ପହଞ୍ଚିଛନ୍ତି ଏବଂ ପଚାରିଛନ୍ତି କେମିତି ଆସିଛନ୍ତି ବୋଲି। ତ ସେ ଜାଗାରେ ଯେ ସବୁବେଳେ ମୁଁ କୁହେ ଯେ ନାରୀତ୍ୱ ଆଉ ମାତୃତ୍ୱ ଭିତରେ କେତେ ପାର୍ଥକ୍ୟ, ଯେ ଯେତେବେଳେ ମା ସମ୍ବୋଧନ ହେଇଛି, ସେତେବେଳେ ମା ଭିତରେ ଜାଗରଣ ହେଇଛି ଯେ ସେ ପ୍ରଥମେ ଦେଖିନି ଯେ ତାକୁ କ'ଣ ଦେବ ବୋଲି, ତାକୁ କେମିତି ଆରାମ ମିଳିବ। ଏବଂ ସେ ଭିତରେ, ସେ ଅଶୋକ ବନ ଭିତରେ ମା ଖୋଜି ଖୋଜି ପାନ ପତ୍ରର ହାର କରିକି ପିନ୍ଧେଇଛନ୍ତି ହନୁମାନ। ଯେ ଏତେ ଫୁଲ ଅଛି, ଏତେ ଫଳ ଅଛି, କିନ୍ତୁ ସେ ପିନ୍ଧେଇଲେ କ'ଣ ନା ପାନ ପତ୍ରର ହାର, ଯେଉଁଟାକି ରାମାୟଣ ପ୍ରମାଣ ଦେଉଛି ଯେ କାହିଁକି ଦେଲେ। ଯେଉଁ ମା ଜାଣିପାରିଲା ଯେ ଏତେ ଦୂର ଆସିବାରେ ଶରୀର କେତେ କ୍ଳାନ୍ତି ଅନୁଭବ କରିଥିବ, ତ ସେ କ୍ଳାନ୍ତି କେମିତି ଦୂର ହେବ? ଯେଉଁ ମୁଁ କହିଲି ଯେ ସେତେବେଳେ ବି ଗୃହ ଚିକିତ୍ସା ଥିଲା, ସେତେବେଳେ ବି ମାଙ୍କୁ ଜଣା ଥିଲା ଯେ ପଦାର୍ଥ ଜ୍ଞାନ। ପାନପତ୍ରରେ ସବୁଠୁ ଅଧିକା ଆନାଲଜେସିକ୍ ଅଛି। ସେ ଆନାଲଜେସିକ୍ର କାମ କ'ଣ ନା ପୀଡ଼ା ହରଣ କରିବ। ତେଣୁ ଯେତେବେଳେ ପାନ ହାର ପକେଇଛନ୍ତି ହନୁମାନଙ୍କ ଦେହରେ, ସେତେବେଳେ କ'ଣ ହେଇଛି? ହନୁମାନଙ୍କର ଏଇ ଯେଉଁ ପଥଶ୍ରାନ୍ତ, ଯେଉଁ ଏତେ ବାଟ ଉଡ଼ିକି ଯାଇଛନ୍ତି, ତାଙ୍କ ଭିତରେ ଯେଉଁ ଦେହରେ ଯେଉଁ କ୍ଳାନ୍ତି। କ୍ଳାନ୍ତି ଥିଲା, ସେ ପାନପତ୍ର ହାର ପକେଇବା ଦ୍ୱାରା କ୍ଳାନ୍ତି ଦୂର ହେଇଯାଇଛି। ତେଣୁ ଏଠି ଏଷ୍ଟାବ୍ଲିଶ କଲା ଯେ due to analgesic in nature, ଯେ ପାନପତ୍ର ଯେହେତୁ ଆନାଲଜେସିକ୍, ତେଣୁ କୌଣସି ପ୍ରକାର ପୀଡ଼ାରେ ପୀଡ଼ା ହରଣ କରିବାରେ ହେଉଛି ଶ୍ରେଷ୍ଠ ପଦାର୍ଥ। ତେଣୁ ଏବେ ବି ଯେଉଁଠି ଯେଉଁ ଜାଗାରେ ମାଡ଼ ହେଇଯାଏ, ପ୍ରାୟ ପାନ ରସ ଚୁପୁଡ଼ିକି ବି ଦେଇ ଦିଅନ୍ତି ଦିଅନ୍ତି। ବା ପାନ ଗରମ କରିକି ସେକ ଦେଇ ଦିଅନ୍ତି। ତେଣୁ ତା ଦେହରେ କ'ଣ ହୁଏ ନା ଯେଉଁ ଆନାଲଜେସିକ୍ ଅଛି ତା ଦେହରେ, ସେଇଟା କାମ କରେ। ବାହାର ସ୍ତରରେ ଯେଉଁଠି ମାଡ଼ ହେଇଥାଏ, ସେ ଦୂର କରେ। କିନ୍ତୁ ସେଇ ଦିନଠୁ ଯେ ଏବେ ବି ଯଦି ପୁରୀ ଗଲେ, ଯେ ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ସେଠି ପ୍ରାୟ ସଂକ୍ରାନ୍ତିରେ ବା ମଙ୍ଗଳବାରରେ ଯେ ପାନର ହାର ଦିଆଯାଏ, ଯେ ପାନ ହାର ହନୁମାନଙ୍କୁ ଦିଆଯାଏ। କାହିଁକି ନା ସବୁଠୁ ପ୍ରିୟ ହାର ବା ସବୁଠୁ ପ୍ରିୟ ପଦାର୍ଥ ଯଦି ହନୁମାନଙ୍କର କିଛି ଥାଏ, ତାହେଲେ ସିଏ ହେଉଛି ପାନର ହାର। ତ ଯେଉଁମାନଙ୍କର ପ୍ରାୟ ଦେହ ପୀଡ଼ା ଥାଏ ବା ମାନସିକ ଥାଏ, ବହୁତ ଜଣ ଯେ ପାନର ହାର ଚଢ଼ାନ୍ତି। ଯେଉଁମାନେ ଦେଖୁଛନ୍ତି ବି, ଯଦି କେତେବେଳେ ସଂକ୍ରାନ୍ତିରେ ବା କୌଣସି ସମୟରେ ଯଦି ହନୁମାନଙ୍କ ପାଖକୁ ଯାଇଛନ୍ତି, ତ ସେ ସମୟରେ ପାନ ଚଢ଼େଇ ଦେଲେ ଖୁବ୍ ଲାଭଦାୟକ ହେଇଥାଏ। ଯେ ମଙ୍ଗଳ ଆଉ ଶୁକ୍ରର ଯୋଗ, ତ ଧଳା ହେଉଛି ବିଳାସ ବ୍ୟସନର ଏବଂ ନାଲି ହେଉଛି ଶକ୍ତିର ପ୍ରତୀକ। ତ ଉଭୟ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ଯେଉଁ ଇଫେକ୍ଟ ଅଫ୍ କଲର୍, ସେ ଯେଉଁ ରଙ୍ଗ ପାଇଁ ବି ଆମ ଶରୀରରେ ଗୋଟେ ଫୂର୍ତ୍ତି ଏବଂ ଶକ୍ତି ଆସିଯାଏ। ନାରଙ୍ଗୀ ରଙ୍ଗ ଯୋଉଟା ହେଇଯାଇଥାଏ ରେଡ୍ ଆଣ୍ଡ ହ୍ୱାଇଟ୍ ମିଶିଲା ପରେ, ତ ଯୋଉଟା ହନୁମାନଙ୍କର ରଙ୍ଗ। ସେଟା ହେଉଛି ସ୍ୱାଧିଷ୍ଠାନ ବା ଯେଉଁ ଚକ୍ରଟାକୁ ଆମେ କହୁଛେ ଯେ ନିଜେ ଅଧିଷ୍ଠାନ, ଏ ଶରୀରର ସମସ୍ତ ଜିନିଷର ସ୍ୱକ୍ଷେତ୍ର ହେଉଛି ସ୍ୱାଧିଷ୍ଠାନ ବା ନାରଙ୍ଗୀ କ୍ଷେତ୍ର। ତେଣୁ ଯେତେବେଳେ ଆମ ଭିତରେ ନାରଙ୍ଗୀ କ୍ଷେତ୍ରରେ ନାରଙ୍ଗୀ ରଙ୍ଗର ଯେତେବେଳେ ପ୍ରଭାବ ଅଧିକା ହୁଏ, ଆମେ କ'ଣ କରୁ ନା ଆମେ ନିଜେ ନିଜ ଭିତରେ ରହୁ, ସେଲ୍ଫ ଡିପେଣ୍ଡେଣ୍ଟ।